ଆଚ୍ଛା, ପରବର୍ତ୍ତୀ ଖବରକୁ ଆସିବା। ବେକାରୀ ସମସ୍ୟା ନେଇ ବିଜେପି ଯୁବମୋର୍ଚ୍ଚା ମଧ୍ୟ ବିକ୍ଷୋଭ ଆରମ୍ଭ କରିଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଭୁବନେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିକଟରେ ପୁଲିସ କଡ଼ନ ଭାଙ୍ଗି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇଲେ ବିକ୍ଷୋଭକାରୀ। ବିଜେପି ଅଭିଯୋଗ କରିଛି ଯେ 19 ବର୍ଷ ଧରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଗୁରୁତ୍ୱ ଦେଇନାହାନ୍ତି ସରକାର। ନିଯୁକ୍ତି ମେଳା ନାଁରେ ବେକାରୀଙ୍କଠାରୁ ଆଦାୟ ହୋଇଥିବା ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛି ବିଜେପି। ବେକାରୀ ସମସ୍ୟା ନେଇ ବିଜେପି ଯୁବମୋର୍ଚ୍ଚା ଆରମ୍ଭ କରିଛି ବିକ୍ଷୋଭ। ଯେଉଁଭଳି ପୂର୍ବ ନିର୍ଦ୍ଧାରିତ ସୂଚନା ଥିଲା ଯେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ସେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିକଟରେ ପୁଲିସ କଡ଼ନ ଭାଙ୍ଗି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇଛନ୍ତି ବିକ୍ଷୋଭକାରୀ। ସେହିପରି ବ୍ରହ୍ମପୁରରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇଛନ୍ତି ବିଜେପି ଛାତ୍ର ନେତାମାନେ। ଯେଉଁଭଳି ଭାବରେ କୁହାଯାଉଛି ଯେ ବେକାରୀ ସମସ୍ୟା ବଢ଼ି ଚାଲିଛି ଏବଂ ବିକ୍ଷୋଭ ଆରମ୍ଭ ହୋଇଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବା ପାଇଁ ଯେଉଁଭଳି ରାଜନୀତି ଆରମ୍ଭ ହୋଇଯାଇଛି ଛାତ୍ରମାନଙ୍କ ମଧ୍ୟରେ, ବେକାରୀ ଲୋକଙ୍କ ମଧ୍ୟରେ, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଇଞ୍ଜିନିୟରିଂ ସ୍କୁଲ ରୋଡ୍ ରାସ୍ତାରେ ଅଛୁ, ଯେଉଁଠିକି ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ଏକ ବିରାଟ ଶୋଭାଯାତ୍ରା ବାହାରିଛି, ଯାହାକି ବିଦ୍ୟୁତପୁରୀ କଲୋନୀ ଭିତରେ ଥିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯାହାକି ଗଞ୍ଜାମ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିୟୋଜନ କାର୍ଯ୍ୟାଳୟ, ସେଠାରେ ବର୍ତ୍ତମାନ ତାଲା ପକାଇବା ପାଇଁ ଯାଉଛନ୍ତି ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ। କାରଣ ସେମାନଙ୍କର ଅଭିଯୋଗ ରହିଛି ଦୀର୍ଘ 19 ବର୍ଷ ଧରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଠିକ୍ ସେ ଗୁରୁତ୍ୱ ଦିଆଯାଇନାହିଁ, ରାଜ୍ୟ ସରକାର ଦେଇନାହାନ୍ତି, ଯାହାଫଳରେ ବର୍ତ୍ତମାନ ଦିନକୁ ଦିନ ଦାଦନ ସଂଖ୍ୟା ବଢ଼ିବାର ଲାଗିଛି ଏବଂ ନିଯୁକ୍ତି ନ ପାଇ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଭାବେ ଅଧିକ ସଂଖ୍ୟାରେ ବର୍ତ୍ତମାନ ଦାଦନ ଖଟିବା ପାଇଁ ଯାଉଛନ୍ତି ରାଜ୍ୟ ବାହାରକୁ। ତ ଆମ ସହିତ ଅଛନ୍ତି ଯୁବମୋର୍ଚ୍ଚାର ସଭାପତି, ଅଛନ୍ତି କ'ଣ କହିବେ? ଆଜି ଯେଉଁ ଦାବି ରହିଛି ଆଉ ଯେଉଁ ଯେମିତି ଆପଣଙ୍କର ଅଭିଯୋଗ ରହିଛି ଯେ ନିଯୁକ୍ତିରେ ଅବହେଳା କରିଛନ୍ତି ରାଜ୍ୟ ସରକାର, ବେକାରୀ ଯୁବକ ସଂଖ୍ୟା ବଢ଼ିଛି ମଧ୍ୟ। ଦେଖନ୍ତୁ, 18 ବର୍ଷ ହେଲା ଏ ସରକାର ଶାସନରେ ରହିଲେ ମଧ୍ୟ ଯୁବକମାନଙ୍କୁ ଖାଲି ଭୋଟ ବ୍ୟାଙ୍କ ଭାବରେ ତାଙ୍କୁ ଇସ୍ତମାଲ କରାଯାଇଛି, ତାଙ୍କୁ ମଦୁଆ କରାଯାଇଛି, ଭୋଟ ପାଇଁ, ରାଜନୀତି ପାଇଁ ତାଙ୍କୁ ୟୁଜ୍ କରାଯାଇଛି। ଆଜି ଯୁବକମାନେ ସାରା, ଖାସ କରିକି ଗଞ୍ଜାମ ଜିଲ୍ଲା, ଯେବେ ନବୀନ ପଟ୍ଟନାୟକ ନିଜେ ନେତୃତ୍ୱ ନିଜେ ଦାୟିତ୍ୱ ନେଲେ ମଧ୍ୟ ଆଜି ହଜାର ହଜାର ଯୁବକ ଏଇଠୁ ଯାଇକି ଦାଦନ ଖଟିବା ପାଇଁ ସୁଡ଼ ମହାରାଷ୍ଟ୍ର ସବୁ ବାହାର ରାଜ୍ୟକୁ ଯାଉଛନ୍ତି। ଦୁଃଖର ବିଷୟ, ସରକାରୀ ଦରମାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅଫିସରମାନେ ବସିଲେ ମଧ୍ୟ ଏ ନିଯୁକ୍ତି ହେଇ ଗୋଟେ ବି ନିଯୁକ୍ତି ହେଇପାରିନି। କେତେ ରେଜିଷ୍ଟ୍ରି ହେଲେ ମଧ୍ୟ, ଯୁବକମାନେ ରେଜିଷ୍ଟ୍ରି କଲେ ମଧ୍ୟ ଗୋଟେ ବି ଆଜି ପର୍ଯ୍ୟନ୍ତ ନିଯୁକ୍ତି ହେଇପାରିନି। ତା ବିରୋଧରେ ଆଜି ଭାରତୀୟ ଜନତା ଯୁବମୋର୍ଚ୍ଚା ଯାଇକି ସେଟାକୁ ତାଲା ପକାଇବ ଆଜି ଏମ୍ପ୍ଲୟମେଣ୍ଟ ରାଜ୍ୟବ୍ୟାପୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ସବୁ ତାଲା ପକାଇବା ପାଇଁ ଯାଉଛନ୍ତି, ଏହାର କିଛି ପ୍ରଭାବ ପଡ଼ିବ ଭାବୁଛନ୍ତି, କିଛି ଫଳ ମିଳିବ? ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଯୁବକମାନେ ଭାରତୀୟ ଜନତା ଯୁବମୋର୍ଚ୍ଚା ସହିତ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ। ଏ ଯେଉଁ ନିଯୁକ୍ତି ବାବଦରେ ଆଜି ସମସ୍ତ ଯୁବକ ଦୁଃଖିତ ଅଛନ୍ତି। ଏ ନବୀନ ସରକାର 18 ବର୍ଷ ଶାସନ କଲା ପରେ ମଧ୍ୟ ଯୁବକମାନଙ୍କୁ ନିଜର ହକ୍ ଦେଇପାରୁନାହାନ୍ତି, ତେଣୁ ଆଗେ ଏ ସରକାର ରହିବାର ଉଚିତ ନାହିଁ ମନେ କରୁଛନ୍ତି ସବୁ ଯୁବକ ଆମ ସାଙ୍ଗରେ ଅଛନ୍ତି। ଆଜି ଯେହେତୁ ଗୋଟିଏ ପଟେ ବିଜେଡି ମଧ୍ୟ ଆଜି ଆନ୍ଦୋଳନ କରୁଛି ବେକାରୀ ଯୁବକଙ୍କୁ ନିଯୁକ୍ତି ପାଇଁ, ସେପଟେ ବିଜେପି ପକ୍ଷରୁ ମଧ୍ୟ ଆପଣମାନେ ଆଜି ଆନ୍ଦୋଳନ କରୁଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତାଲା ପକାଉଛନ୍ତି, ବର୍ତ୍ତମାନ କହିବା କି ବେକାରୀଙ୍କୁ ନିଯୁକ୍ତି ନେବା ପାଇଁ ଗୋଟେ ରାଜନୀତି ଆରମ୍ଭ ହୋଇଛି? ପ୍ରକୃତରେ 18 ବର୍ଷ ଶାସନ କାଳରେ ନବୀନ ବାବୁ ସବୁ କ୍ଷେତ୍ରରେ ବିଫଳ ହୋଇଛି, ଖାଲି ଲୋକଙ୍କୁ ଭୁଆଁ ଭୁଲେଇ ଚାଲିଛନ୍ତି, କୌଣସି ଯୁବକକୁ ନିଯୁକ୍ତି ନାହିଁ। ଆଜି ଶହ ଶହ ସଂଖ୍ୟାରେ ଦାଦନ ଖଟିବାକୁ ଯାଉଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରେ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଆଜି ଜଣେ ମାତ୍ର ଯୁବକକୁ ମଧ୍ୟ କୌଣସି ନିଯୁକ୍ତି ନାହିଁ, ନିଯୁକ୍ତି ନାଁରେ ଖାଲି ଭେଳିକି ଦେଖାଯାଉଛି। ସେଇ ଭେଳିକିକୁ ଆଜି ଆମେ ପ୍ରତିରୋଧ କରିକି ରାଜରାସ୍ତାକୁ ଓହ୍ଲାଇଛୁ। ଏଥିରୁ ଯଦି ନବୀନ ବାବୁ ନଚେତନ୍ତି ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ, ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବ। ଛକା ପଞ୍ଜା ଆରମ୍ଭ ହେଇନି, ସେମାନେ ଆରମ୍ଭ କରୁଛନ୍ତି ଏଇ କ୍ଷେତ୍ରରେ ନାହିଁ। ବହୁତ କ୍ଷେତ୍ରରେ ଯେତେବେଳେ ଆମେ କୌଣସି କାର୍ଯ୍ୟକ୍ରମ ହାତକୁ ନେଉ ତାର କାଉଣ୍ଟର ସ୍ୱରୂପ ତାଙ୍କେ ସବୁବେଳେ ଯେତେ ଯେଉଁ ପ୍ରକାର ଆମେ କାର୍ଯ୍ୟକ୍ରମ ନେଉଛୁ ତାକୁ କାଉଣ୍ଟର କରୁଛନ୍ତି। ଇଏ କିଛି ଛକା ପଞ୍ଜା ନାହିଁ, ଯଦି ତାଙ୍କର ଛକା ପଞ୍ଜା କରିବାର ଥିଲା, ତାଙ୍କର ଯଦି ଆନ୍ଦୋଳନ କରିବାର ଥିଲା, ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ? ଯେଉଁଦିନ ଆମେ ନିଯୁକ୍ତି ବିଷୟ ନେଇକି ଏମ୍ପ୍ଲୟମେଣ୍ଟ ଘେରାଉ କରିବୁ ବୋଲି ବାହାରିଲୁ, ତା ନେକ୍ସଟ ଡେ ତାଙ୍କର ପ୍ରୋଗ୍ରାମ ଫିକ୍ସ ହେଉଛି। ଏଥିରୁ ଜଣାପଡ଼ୁଛି ତାଙ୍କର ଖାଲି ଏ ଯେଉଁ ଆଗାମୀ ନିର୍ବାଚନ ପାଇଁ ଏସବୁ କାଉଣ୍ଟର କରିବା ପାଇଁ କାଉଣ୍ଟର କରିବି ବୋଲି କରୁଛନ୍ତି, ସେ ପ୍ରକୃତରେ ଇଏ କାମ ରହିବ ପ୍ରତିକ୍ରିୟା ଆପଣ? ପ୍ରକୃତରେ ଆଜି ଗଞ୍ଜାମ ଜିଲ୍ଲାରେ ଆମେ ଯଦି ଦେଖିବା ଯୁବକମାନେ ଆଜି ବେକାର ସମସ୍ୟା ବଢ଼ିଛି, ସେଥିରେ କେବଳ ମଦୁଆ ସୃଷ୍ଟି କରିଛନ୍ତି ଆଜି ବିଜେଡ଼ି ସରକାର। ଏଇ ଯେଉଁ ଟାଟା ନାଁରେ 4000 ଏକର ଜମି
ନେଇକିରି ଏଇଠି ଗୋଟେ ବି ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ ଯେ ସୃଷ୍ଟି କରିପାରିନାହାନ୍ତି ତା ବଡ଼ ଦୁଃଖର ବିଷୟ। 18-19 ବର୍ଷ ହେଇଗଲା ସେଇ ଟାଟା ଆଜି କେବଳ ଭେଳିକି ଦେଖେଇଛି। ନବୀନ ବାବୁ ମଧ୍ୟ ସେକେଣ୍ଡ ଥର ସେଇ ଜାଗାକୁ ଶୁଭ ଦେଇକିରି ପୁଣି ଭେଳିକି ଦେଖେଇଛନ୍ତି ଗଞ୍ଜାମବାସୀକୁ। ଗଞ୍ଜାମବାସୀ ଆଜି ଯୁବକମାନେ ଏଇଠୁ ଲକ୍ଷ ଲକ୍ଷ ସଂଖ୍ୟାରେ ସୁରଟ ବମ୍ବେ କର୍ଣ୍ଣାଟକ ବିଭିନ୍ନ ଜାଗାରେ ଯାଇ ପଡ଼ି ରହିଛନ୍ତି। ସିଏ ଜବାବ ଦିଅନ୍ତୁ ଆଜି ଏଇ ଯୁବକ ଗଞ୍ଜାମ ଜିଲ୍ଲାର ଯୁବକମାନଙ୍କୁ। ବିଜେପି ଆଜି ଯୁବମୋର୍ଚ୍ଚା ଜବାବ ମାଗୁଛି। ଆମେ ଶୁଣିଥିଲେ ବର୍ତ୍ତମାନ ପ୍ରତିକ୍ରିୟା ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତା ମାନଙ୍କର, ସେମାନଙ୍କ ବର୍ତ୍ତମାନ ଗୋଟେ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯୋଉଟା ଅଛି ସେଟାକୁ ସେମାନେ ତାଲ ପକାଇବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବେ ରାଜ୍ୟବ୍ୟାପୀ ଯେହେତୁ ଆଜି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ସବୁ ସେମାନେ ତାଲ ପକାଇବା ଯାଉଛନ୍ତି, ସେମାନେ ଭାବୁଛନ୍ତି ଯେ ଗୋଟେ କିଛି ପ୍ରଭାବ ପଡ଼ିବ ରାଜ୍ୟ ସରକାରଙ୍କ ଉପରେ। ଏବଂ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଦୀର୍ଘ 19 ବର୍ଷ ଧରି ସେମାନେ ଅବହେଳା କରିଛନ୍ତି ତାହା ବର୍ତ୍ତମାନ ଅନ୍ତତଃ ଚାଷବାସ ସୃଷ୍ଟି ହେବ ଏବଂ ବେକାରୀ ଯୁବକମାନଙ୍କୁ ଅନ୍ତତଃ ନିଯୁକ୍ତି ଦେବା କ୍ଷେତ୍ରରେ ରାଜ୍ୟ ସରକାର। ଧନ୍ୟବାଦ ସତ୍ୟ। ଅଧିକ ସୂଚନା ପାଇଁ ସତ୍ୟ ରାଜଗୁରୁ ଥିଲେ ଆମ ପ୍ରତିନିଧି। ସୂଚନା ଦେଉଥିଲେ ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବ୍ରହ୍ମପୁର ଯୁବମୋର୍ଚ୍ଚା ତରଫରୁ ମଧ୍ୟ ତାଲା ପକାଇବା ପାଇଁ ଅଭିଯାନ ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସତ୍ୟ ରାଜଗୁରୁ। ସମୟ ହେଉଛି ବୁଲେଟିନ୍କୁ, ଏଇଠି ରଖୁଛୁ। ନମସ୍କାର।